ପାଗଳ କୁକୁର କାମୁଡ଼ି ଦେବାରୁ 4 ଜଣ ଛାତ୍ରଛାତ୍ରୀ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ମେଘମାଧବ ଗ୍ରାମରେ ଥିବା ମେଘମାଧବ ପ୍ରାଥମିକ ବିଦ୍ୟାଳୟର 3 ଜଣ ଓ ବ୍ଲକର ତେଣ୍ଟେଇ ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ରକୁ ପାଗଳ କୁକୁର କାମୁଡ଼ି ଦେବାରୁ ଛାତ୍ରଛାତ୍ରୀମାନେ ଆହତ ହୋଇଥିଲେ, ଯାହାକି ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିବା ସମୟରେ ସେମାନଙ୍କୁ କୁକୁରଟି କାମୁଡ଼ି ଦେଇଥିଲା। ଫଳରେ ଶିକ୍ଷକ ଏବଂ ଅଭିଭାବକମାନେ ମିଳିତ ଭାବେ ଛାତ୍ରଛାତ୍ରୀଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମୌସୁମୀ